ସାର୍ ଆପଣଙ୍କ ପରିଚୟ ଦେଇ ଆଜି ପ୍ରେସ୍ ମିଟ୍ରେ କ'ଣ ଆପଣ କହିବାକୁ ଚାହୁଁଛନ୍ତି? ମୁଁ ଦୁର୍ଯ୍ୟଧନ ସାହୁ, ଆପଣଙ୍କୁ ଆଜି ଓଟିଭିକୁ ମୁଁ ଧନ୍ୟବାଦ ଦେଉଛୁ। ଆପଣମାନେ ଆସିକି କୁଷ୍ଠରୋଗୀମାନଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ ସହଯୋଗ କଲା, ହାତ ବଢ଼େଇଲେ। ମୁଁ ହେଉଛି ଯେ କୁଷ୍ଠରୋଗୀ ରାଜ୍ୟ କୁଷ୍ଠରୋଗୀ ସଂଗଠନ ସମୂହର କ୍ରିୟାନୁଷ୍ଠାନ କମିଟି ସଭାପତି। ଆମର ଆଜିର ଦାବି ହେଉଛି ଯେ ଆମେ ଏଠି ଧାରଣା ଦେଇଥିଲୁ, କେଉଁଠି ରାଲି କରିଥିଲୁ ଆସେମ୍ବଲି ପାଖରେ, ଯେଉଁଟାକି ମନ୍ତ୍ରୀ ଆମକୁ ଡାକିଥିଲେ ଦେଖା କରିବାକୁ, ଅଶୋକ ପଣ୍ଡା ମହୋଦୟ, କିନ୍ତୁ କୌଣସି କାର୍ଯ୍ୟ ସେ ଏପର୍ଯ୍ୟନ୍ତ ହେଲା ନାହିଁ। ତାପରେ ପ୍ରତି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସବୁ କଲୋନୀରୁ ଏହି ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଇଥିଲା, ତାହାର ମଧ୍ୟ କୌଣସି କାର୍ଯ୍ୟକାରୀ ହେବାର ଆମେ କିଛି ସୂଚନା ପାଇପାରିଲୁ ନାହିଁ। ଆମର ଦାବି ହେଉଛି ଯେ 30-40 ବର୍ଷ ଧରି ଯେଉଁ ଜମିରେ ରହିଛି, ଗଭର୍ଣ୍ଣମେଣ୍ଟ କହୁଛି ଯେ ଆମେ ଭୂମିହୀନକୁ ଭୂମି ଦେବୁ, କିନ୍ତୁ ସେମାନଙ୍କୁ ଜମିପଟା ମିଳିଲା ନାହିଁ। ଜମିପଟା ନ ମିଳିଲା ଦ୍ୱାରା ତାଙ୍କ ପିଲାମାନଙ୍କର କି ତାଙ୍କର ରେସିଡ଼େଣ୍ଟ ସାର୍ଟିଫିକେଟ୍ ଆଉ ଅନ୍ୟାନ୍ୟ କୌଣସି ଚାକିରିରେ ସୁବିଧା କାର୍ଯ୍ୟକ୍ରମରେ କିଛି ସେ ଲଗାଇ ପାରୁନାହାନ୍ତି, ଯେହେତୁ ତାଙ୍କର ଭୂମିହୀନ ହୋଇକି ସେ ଅଛନ୍ତି। ଘର ନାହିଁ, ଚାଳ ଘର ରହୁଛନ୍ତି, ଏଭଳି ଅବସ୍ଥାରେ ରହୁଛନ୍ତି ଯେଉଁ ଘରେ ଦିନରେ ବି ତାରା ଆଉ ନା ଦିନରେ ବି ରାତିରେ ତାରା ଦେଖାହେଉଛି, ଅନା ଦେଖାହେଉଛି, ଦିନରେ ସୂର୍ଯ୍ୟକିରଣ ପଡ଼ୁଛି, ବହୁତ ଘର ଏଇଭଳି ଅବସ୍ଥାରେ ଅଛି। ତାପରେ ତାଙ୍କର ଯେଉଁ ପିଲାମାନେ ଜନ୍ମ ହେଲେ, ସରକାରଙ୍କର ଗୋଟେ ଧାରଣା ହୋଇଛି ଇଏ ପିଲାମାନଙ୍କର ଜନ୍ମଭୂମି ଏଠି ନୁହେଁ, ଇଏ କୁଆଡ଼େ ଯାଆନ୍ତୁ, ଅନେକ ଜାଗାରୁ ଆମେ ସେ ପାଇଲୁଣି, କିନ୍ତୁ ବାପା ମାଆଙ୍କର ଜନ୍ମ ଜାଗା ଥିଲା। ଏଇ କୁଷ୍ଠରୋଗ ହେଲା ପରେ ସେମାନେ ବାହାରି ଆସି ମାନେ ରୋଗ ହୋଇଗଲା, ତାଙ୍କୁ ଆଉ ଗାଁରେ ରଖାଇଦେଲେନି, ସେ ଆସି ଏଇଠି ବସତି ନିର୍ମାଣ କରିକି ରହିଲେ। ଏଇଠି ସେମାନଙ୍କର ଯେଉଁ ପିଲା ଜନ୍ମ ହେଲେ ସେମାନଙ୍କର ଜନ୍ମଭୂମି ଏଇଟା, ତେଣୁ ଏଠି ସେମାନଙ୍କୁ ଥଇଥାନ କରାଯିବା ସଙ୍ଗେ ସଙ୍ଗେ ତାଙ୍କୁ ପାଠପଢ଼ାରେ ସାହାଯ୍ୟ କରାଯାଉ। ଯୋଗ୍ୟ ଯେଉଁମାନେ ତାଲିମ ପ୍ରାପ୍ତ ଅଛନ୍ତି, ମାନେ କୁଷ୍ଠରୋଗୀର ତାଲିମ ପ୍ରାପ୍ତ ବି ଅଛନ୍ତି ପେସେଣ୍ଟ, ମାନେ ପେସେଣ୍ଟଙ୍କ ପିଲା, ସେମାନଙ୍କୁ ଚାକିରିରେ ନିଯୁକ୍ତି ଦିଆଯାଉ। କିଛି ପିଲା ଆମର ଚାକିରି କରିଛନ୍ତି, 12-14 ବର୍ଷ ହେଲା ଧରି ଚାକିରି କଲେଣି, କିନ୍ତୁ ତାଙ୍କୁ ଥଇଥାନ କରାଯାଉ, ମାନେ ତାଙ୍କୁ ରେଗୁଲାର କରାଯାଉନି। ବଡ଼ ଆଶ୍ଚର୍ଯ୍ୟ କଥା, ତାଙ୍କୁ ରେଗୁଲାର କରାଯାଉନି, ସେଇଭଳିଆ ସେ ରହିଛନ୍ତି ଅନିଶ୍ଚିତତା ମଧ୍ୟରେ, କେତେ ମରିଗଲେଣି ବି, ଏଇଭଳି ଅବସ୍ଥା ହୋଇଛି। ଆଉ ଏ ପିଲାମାନଙ୍କୁ ଥଇଥାନ କରାଯାଉ। ତାପରେ ଯେଉଁ ଚାଉଳ ଯୋଜନା କରିଛନ୍ତି, ପ୍ରତ୍ୟେକ ପରିବାରକୁ 35 କିଲୋ ଚାଉଳ ଦିଆଯାଉ। ଆଉ ସବୁଠୁ ଗୋଟେ ବଡ଼ ସମସ୍ୟା ସାର୍ କହିବାକୁ ଆପଣ ଦୃଷ୍ଟି ଦେବେ, ଯେତେବେଳେ ଲେପ୍ରୋସି ଏଲିମିନେସନ୍ ହେଲା 2006, ସେତେବେଳେ ସେମାନେ ଘୋଷଣା କଲେ ପ୍ରତି ବ୍ଲକ୍ରେ ଜଣେ ଜଣେ ପାରାମେଡ଼ିକାଲ ୱାର୍କର ରହିବେ ଲେପ୍ରୋସି ଟ୍ରେଣ୍ଡ, ଏବଂ ମ୍ୟୁନିସିପାଲ ଏରିଆରେ ରହିବେ, ଏମିତିକି 404 ରହିବାର ସ୍ଥିର ହେଲା। ସେ କିନ୍ତୁ ତାଙ୍କ ପ୍ରତିଶ୍ରୁତି ରକ୍ଷା କଲେନି। ସେ 404 ଯିଏ ତା ଦେହରୁ ରିଟାୟାର୍ଡ଼ କଲା, ତାକୁ ବିଦା କଲେ, ସେ ଖାଲି ହୋଇକି ଆଉ ବର୍ତ୍ତମାନ 50-60 ଖଣ୍ଡେ ଅଛି ପୋଷ୍ଟ 404। ତା'ର ସାଙ୍କ୍ସନ୍ ଆସୁଛି, ତା'ର ମାନେ ପୋଷ୍ଟ ଆବୋଲିସ୍ ହେଇନି, କିନ୍ତୁ ଇଏ ଆଉ ଗଭର୍ଣ୍ଣମେଣ୍ଟ ନିଯୁକ୍ତି ଦେଉନାହାନ୍ତି କି ତାଙ୍କୁ ରଖୁନାହାନ୍ତି। ଆମର ରାଜ୍ୟରେ ବର୍ତ୍ତମାନ ମାନେ ଆମର ଯେଉଁ କଲୋନୀ ଅଛି 46, 11 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ରୋଗୀ। କିନ୍ତୁ ଗୋଟିଏ କଥା ସାର୍ ମୁଁ ଖାଲି କହିବି ଯେ ଏଇ ଯେଉଁ ରୋଗୀମାନେ ରହିଲେ, ସବୁଠୁ ବଡ଼ ହେଲା ତାଙ୍କର ଘାର ଚିକିତ୍ସା। ରୋଗମୁକ୍ତ ହେଲେ ବି ଘା ଭଲ ହୋଇପାରୁ ନାହିଁ, ତେଣୁ ଯେଉଁ ଘାକୁ ସେମାନେ ଡ୍ରେସିଂ ଠିକ୍ ଭାବରେ ନ କରିଥିବାରୁ ଆମେ ଡ୍ରେସର୍ ମଧ୍ୟ ଡିମାଣ୍ଡ କରୁଛୁ, ଡ୍ରେସର୍ ଦ୍ୱାରା ଡ୍ରେସିଂ କରାଯାଉ। ନ କରିବା ଦ୍ୱାରା ଘା ବଢ଼ି ବଢ଼ି ଯାଉଛି, ଏବଂ ତାପରେ ଦେଖାଯାଉଛି ସେ କ୍ୟାନ୍ସର ଆଡ଼କୁ ଯେତେବେଳେ ଗତି କରୁଛି ତାକୁ କାଟି ଦିଆହେଉଛି। ଏଠି ମଧ୍ୟ କିଛି ଆମ୍ପୁଟେସନ୍ ଲୋକ ଅଛନ୍ତି ଯାହାଙ୍କର ଏଇ ରୋଗ ଯୋଗୁଁ ଗୋଡ଼ କାଟି ଦିଆହେଉଛି। ଯେହେତୁ ଆଉ ଯେଉଁମାନେ ଟ୍ରେନିଂ ନେଇଥିଲେ ଲେପ୍ରୋସ୍ ଟ୍ରେନିଂ ଆମ ପିଲା, ସେମାନେ କ'ଣ କରିଥିଲେ, ସେମାନେ ବିକାର ଶୂନ୍ୟ ହୋଇକି ସେବା କରୁଥିଲେ, ସେଭଳି କିଛି ସମସ୍ୟା ସୃଷ୍ଟି ହେଉନଥିଲା। ଏ ଯେଉଁ ସୁସ୍ଥ ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ ତାଙ୍କ ବିରୁଦ୍ଧରେ କହୁନି, କିନ୍ତୁ ମନରେ ଗୋଟେ ରହିଛି ଘୃଣା ଭାବ, ଗୋଟେ ବିତୃଷା ଭାବ। ସେ ଘାକୁ ଦେଖିଲେ ଆପଣଙ୍କୁ ତ ଦେଖାଇ ପାରୁନି ଗୋଟେ ସେ ଥିଲା ଘା, ଘାରେ କିନ୍ତୁ ପୋକ ମାଡ଼ିଯାଇଛନ୍ତି। ଯଦି ଚିକିତ୍ସା ହେଉଛି ଏଇ ଭୁବନେଶ୍ୱରରେ, ଜଣଙ୍କ ଘାରେ ଏତେ ପୋକ ହୋଇଛି ଆପଣ ଦେଖିଲା ମାତ୍ରେ ବି ଆପଣଙ୍କୁ ମାନେ ଘୃଣା ଆସିବ। ଆଚ୍ଛା, ତାକୁ ଆମ ପିଲାମାନେ ହିଁ କେବଳ କରିପାରିବେ କ'ଣ, ଡ୍ରେସିଂ ଧୋଇପାରିବେ, କିନ୍ତୁ ସେମାନେ କରୁନାହାନ୍ତି। ଯଦି କିଏ ବାଇଚାନ୍ସ ଯାଉଛି, ତାକୁ ଗଜ୍ ଟିକିଏ ଦେଇଦେଉଛନ୍ତି, ଯା ତୁମେ ତୁମ ଘରେ ଡ୍ରେସିଂ କରିବ। ଆମର ଯେଉଁ ପିଲା ମାନେ ପାରାମେଡ଼ିକାଲ ୱାର୍କର ତାଲିମ ନେଇକି ଅଛନ୍ତି, ଯେଉଁମାନେ ଲେପ୍ରୋସି ତାଲିମ ନେଇକି ଅଛନ୍ତି, ଯାହାଙ୍କର ହଁ ଖାଲି ପଡ଼ିଛି, ଯାହାଦ୍ୱାରା ଆପଣ ଦେଖନ୍ତୁ ସେଇଗୁଡ଼ା ସେଇମାନଙ୍କ ଦ୍ୱାରା ହିଁ
ଏଲିମିନେସନ୍ ବୋଲିକି ତୁମେ ଘୋଷଣା କଲ, କିନ୍ତୁ ବର୍ତ୍ତମାନ ସିଦ୍ଧାନ୍ତ କଲେ ଯେ 404 ଆମେ ରଖିବା ଗୋଟିଏ ବ୍ଲକ୍କୁ ଜଣେ।